ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏସ୍ ବି ଓଡ଼ିଆ ଟିଭି ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ସୋମବାର। ତ ଆଜି ସକାଳର ଟପ୍ ଅପଡ଼େଟ୍ ଚାଷୀମାନଙ୍କ ପାଇଁ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ଲାଟେଷ୍ଟ ଇନଫର୍ମେସନ୍ ରହିଛି, ସର୍ବପ୍ରଥମେ ଜାଣିପାରିବେ। ତ ଆଜିର ମୁଖ୍ୟ ଅପଡ଼େଟ୍ଟି ହେଉଛି ଚାଷୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଖାତାକୁ ଆସିବ ଟଙ୍କା। ସମୟ ପୂର୍ବରୁ ଜମା ହେବ ଆଗାମୀ କିସ୍ତି ରାଶି। ଏହା ହେଲେ କୋଟି କୋଟି ଚାଷୀ ଉପକୃତ ହେବେ। ତ ଚାଲନ୍ତୁ ଜାଣିବା, କାହିଁକି ସମୟ ପୂର୍ବରୁ ଆସିପାରେ ଟଙ୍କା। ଚାଷୀଙ୍କ ପାଇଁ ମୋଦି ସରକାର ମହତ୍ତ୍ୱକାୟ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଯୋଗ୍ୟ ଚାଷୀ ପ୍ରତିବର୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଆଉ ଏହି ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ମିଳୁଛି, ଯାହାକି ପ୍ରତି 4 ମାସରେ ଥରେ। ଆଉ ଏହି ଅର୍ଥରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଆସିଥାଏ। ଭାରତ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କୁ ମୋଟ 15ଟି କିସ୍ତି ଟଙ୍କା ପଠାଇ ସାରିଲେଣି। ଅର୍ଥାତ୍ 2000 ଟଙ୍କା ଲେଖାଏଁ 15ଟି କିସ୍ତିରେ ମୋଟ 30,000 ଟଙ୍କା ପାଇସାରିଲେଣି ଚାଷୀ। ଏବେ 16ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ରିପୋର୍ଟ ଦର୍ଶାଯାଇଛି ଯେ ପିଏମ୍ କିଷାନ ଯୋଜନା 15ତମ କିସ୍ତି ମାର୍ଚ୍ଚ ଶେଷ ସୁଦ୍ଧା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। କିନ୍ତୁ ଏବେ 16ତମ କିସ୍ତି ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ପିଏମ୍ କିଷାନ ଯୋଜନା 16ତମ କିସ୍ତି ଟଙ୍କା ସମୟ ପୂର୍ବରୁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। କାରଣ ମାର୍ଚ୍ଚ ମାସରେ ନିର୍ବାଚନ ବିଜ୍ଞପ୍ତି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଫେବୃଆରୀ ମାସରେ ହିଁ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆହୁରି ମଧ୍ୟ କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ତେଣୁ ନିର୍ବାଚନ ବିଜ୍ଞପ୍ତି ଏବଂ ବଜେଟ୍ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗୁଆ ଟଙ୍କା ଜମା କରିପାରନ୍ତି ବୋଲି ଖବରଟି ରହିଛି। ଯଦି ଏହା ଘଟେ, ତେବେ କୃଷକଙ୍କୁ ଆଶ୍ୱସ୍ତି ମିଳିବ। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇନାହିଁ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅର୍ଥ ସହାୟତା ବୃଦ୍ଧି ପାଇବା ନେଇ ବି ଚର୍ଚ୍ଚା ହେଉଛି। ନିର୍ବାଚନ ବର୍ଷ ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସହାୟତାକୁ 6000ରୁ 8000 ଟଙ୍କା କରିପାରନ୍ତି। କିନ୍ତୁ ଏହି ସମ୍ପର୍କରେ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇନାହିଁ।